ନମସ୍କାର ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଗୋଟେ ଖବର ଆସିଛି ଉଚ୍ଚଶିକ୍ଷା ବିଭାଗ ତରଫରୁ। କ'ଣ ରହିଛି ଖବରଟି, ସେସବୁ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଗୋଟେ ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ବି ସେୟାର କରିବାକୁ ଭୁଲିବେ ନାହିଁ। ତ ଏଇ ଯେଉଁ ଖବରଟି ଆସିଛି, ଆପଣମାନେ ଜାଣିଥିବେ କରୋନା ଭାଇରସ୍ ପାଇଁ ସାରା ଭାରତ ଲକଡାଉନ୍ ଘୋଷଣା କରାଯାଇଛି। ସେଥିପାଇଁ +3ର ଥାର୍ଡ଼ ଇୟର୍ ଏକ୍ଜାମ୍ ସ୍ଥଗିତ ରଖାଯାଇଛି ଏବଂ ଅନ୍ୟାନ୍ୟ ଏକ୍ଜାମ୍ ମଧ୍ୟ ସ୍ଥଗିତ ରଖାହେଇଛି। ତ ସେଥିପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ତରଫରୁ ଆସିଛି ଗୋଟେ ଖବର, ଯାହାକି ଦେଖିବା କ'ଣ ରହିଛି ସେ ଖବର ନା, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛୁଟି ରହିଛି। ପାଠପଢ଼ା ହେଉନି କି ପିଲା ଆସୁନାହାନ୍ତି। କ୍ୟାମ୍ପସ୍ ଏବେ ଖାଁ ଖାଁ ଲାଗୁଛି। ତ ହଷ୍ଟେଲ ବନ୍ଦ, କାର୍ଯ୍ୟାଳୟରେ ବି ତାଲା ପଡ଼ିଛି। କେବେ ସ୍ଥିତି ସୁଧୁରିବ, ସେନେଇ ବି କହି ହେବନି। ତ ଏଭଳି ସମୟରେ ଛାତ୍ରଛାତ୍ରୀ ଘରେ ରହି ପାଠ ପଢ଼ା ଉପରେ ଗୁରୁତ୍ୱ ଦେବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଆଜି ପରାମର୍ଶ ଦେଇଛନ୍ତି। ତ ଆପଣମାନେ ଜାଣିଥିବେ, ଲକଡାଉନ୍ ପାଇଁ କେହି ବି ସବୁ ଛୁଟି ଅଛି। ତ ସେଥିପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି ଘରେ ରହି ପାଠପଢ଼ା ଉପରେ ଗୁରୁତ୍ୱ ଦେବାକୁ। ତ ମନ୍ତ୍ରୀ ଶ୍ରୀ ସାହୁ ଏକ ଭିଡ଼ିଓ ମାଧ୍ୟମରେ କହିଛନ୍ତି ଯେ କରୋନା ଭୂତାଣୁ ସଂକ୍ରମଣ ରୋକିବା ଦିଗରେ ପଦକ୍ଷେପ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି। ତ ବିଭିନ୍ନ ପରୀକ୍ଷା ବି ସ୍ଥଗିତ ରହିଛି। ପିଲାମାନେ ସରକାରଙ୍କ ନିର୍ଦ୍ଦେଶ ପାଳନ କରି ଘରେ ରହୁଥିବାରୁ ଧନ୍ୟବାଦ। ତେବେ ଏହି ସମୟରେ ସେମାନେ ପାଠପଢ଼ା ଉପରେ ମନୋନିବେଶ କରନ୍ତୁ। ଯେତେବେଳେ ପରୀକ୍ଷା ହେବ, ସେତେବେଳେ ସେମାନେ ଭଲ କରିବେ। ତ ଏହା ଥିଲା ଉଚ୍ଚଶିକ୍ଷା ବିଭାଗ ତରଫରୁ ଏକ ଖବର। ଆପଣମାନେ ଜାଣିଥିବେ, ଗଲାକାଲି ଗଣଶିକ୍ଷା ବିଭାଗରୁ ଆସିଥିଲା ଗୋଟେ ଖବର। ତ ଆଜି ଉଚ୍ଚଶିକ୍ଷା ବିଭାଗ ତରଫରୁ ଆସିଛି ଗୋଟେ ଖବର। ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।